ଆଜି ଯେଉଁ ଶିବଙ୍କୁ ଆମେ ସ୍ମରଣ କରୁଛୁ, ସେ ହେଉଛନ୍ତି ଏଭଳି ଜଣେ ଦେବତା, ସେ ହେଉଛନ୍ତି ଏଭଳି ଜଣେ ଜଗତ ପିତା, ଯାହାଙ୍କର ପରିବାରରେ ଏକ ସମନ୍ୱୟବାଦ, ଏକ ସନ୍ତୁଳନବାଦ, ଏକ ହାରମୋନି, ପାରସ୍ପରିକ ବୁଝାମଣାର ଏକ ବାତାବରଣ ସୃଷ୍ଟି ହୋଇଛି। ଦେଖନ୍ତୁ, ଥରେ ଦେଖି ନିଅନ୍ତୁ ଶିବଙ୍କର ପରିବାରକୁ। ଶିବ ହେଉଛନ୍ତି ସ୍ୱୟଂ ଯାହାଙ୍କର ଶରୀର, ଯାହାଙ୍କର କଣ୍ଠ, କେବଳ ସାପରେ ସେ ଆଚ୍ଛାଦିତ ହୋଇଛନ୍ତି, ଏବଂ ଶିବଙ୍କର ବାହନ ହେଉଛନ୍ତି ବୃଷଭ, ଏବଂ ତାଙ୍କର ନିକଟରେ ଜଗତ ଜନନୀ ମା ପାର୍ବତୀ, ଯିଏ ସମସ୍ତଙ୍କର କଲ୍ୟାଣ ସାଧନ କରିବା ପାଇଁ, ଏ ସୃଷ୍ଟିକୁ ଚିରଦିନ ପାଇଁ ସଂରକ୍ଷିତ ରଖିବା ପାଇଁ ସେ ଉପବେଶନ କରିଛନ୍ତି। ତାଙ୍କର ବାହନ ହେଉଛି ସିଂହ, ଏବଂ ତାଙ୍କର ଦୁଇଟି ସନ୍ତାନ, ଯିଏ ହେଉଛନ୍ତି ସ୍କନ୍ଦ, ଯିଏ ସେନାନାୟକ, ଯିଏ ହେଉଛନ୍ତି କାର୍ତ୍ତିକେୟ, ତାଙ୍କର ବାହନ ହେଉଛନ୍ତି ମୟୂର, ଏବଂ ଅନ୍ୟ ଜଣେ ପୁତ୍ର, ବିଦ୍ୱାନ ପୁତ୍ର, ଯିଏ ମହାଭାରତ ବ୍ୟାସଙ୍କର କହିବା ଅନୁସାରେ ମହାଭାରତକୁ ଲେଖିଥିଲେ ଭଗବାନ ବିଘ୍ନନାୟକ ଗଣପତି, ସେ ଗଣନାଥ, ତାଙ୍କର ବାହନ ହେଉଛନ୍ତି ମୂଷା। ଆପଣ ଦେଖନ୍ତୁ, ମୂଷା ସହିତ ସାପର, ସାପ ସହିତ ମୟୂରର, ମୟୂର ସହିତ ବୃଷଭର, ବୃଷଭ ସହିତ ସିଂହର, ଇଏ କାହାର କାହା ସହିତ ସଦ୍ଭାବନା ନଥାଏ, ଇଏ ପ୍ରାକୃତିକ ଦୃଷ୍ଟିରୁ ସମସ୍ତଙ୍କର ସମସ୍ତଙ୍କ ସହିତ ବିରୋଧ ଥାଏ। କିନ୍ତୁ ଶିବ ହେଉଛନ୍ତି ଏଭଳି ଏକ ମହାଦେବ, ଏଭଳି ଏକ ଦେବତା, ସେ ହେଉଛନ୍ତି ଏଭଳି ଏକ ପାରିବାରିକ ମୁଖ୍ୟ, ସେ ହେଉଛନ୍ତି ଏଭଳି ଏକ ସୁଶାସକ, ସେ ହେଉଛନ୍ତି ଏଭଳି ଏକ ବ୍ୟକ୍ତି ଯାହାଙ୍କ ପାଖରେ କି ଯାଦୁବିଦ୍ୟା ରହିଛି, କି ହସ ରହିଛି, କି ମନ୍ତ୍ର ରହିଛି, ସେ ମନ୍ତ୍ର ବଳରେ ଆଜି ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି, ଏକ ଆଦର୍ଶ ପରିବାର ଗଠନ କରିଯାଇଛନ୍ତି। ତେଣୁ କୁହାଯାଏ, ଯେତେବେଳେ ବସୁଧୈବ କୁଟୁମ୍ବକମ୍ର ଭାବନା, ଆମର ଏଇ ଭାରତ ବର୍ଷର ଜନ୍ମଭୂମି ହେଉଛି ସେଇ ଭାବନାର ଜନ୍ମଭୂମି, ଆମେ କହୁ ଯତ୍ର ବିଶ୍ୱମ୍ ଭବତି ଏକ ନୀଡ଼ମ୍, ସେତିକିବେଳେ ଏ ବିଶ୍ୱ ଗୋଟିଏ ଗୃହରେ ପରିଣତ ହୋଇଯିବ। ଯେତେବେଳେ ସାପ, ମୟୂର, ମୂଷା, ସିଂହ, ବୃଷଭ, ଏ ସମସ୍ତେ ଗୋଟିଏ ଘରେ, ଗୋଟିଏ ଛାତ ତଳେ, ଚାରିକାନ୍ଥ ଭିତରେ ଏକାଠି ହୋଇକରି ରହିପାରିବେ, ସେ ତ ବିଶ୍ୱବ୍ୟାପୀ। ତେଣୁ ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଆସନ୍ତୁ, ଆଜି ହେଉଛି ଏକ ଅତ୍ୟନ୍ତ ସୌଭାଗ୍ୟର ଦିବସ, ଆଜି ହେଉଛି ଏକ ହିନ୍ଦୁ ଧର୍ମ, ସନାତନ ଧର୍ମ ପରମ୍ପରାର ଏକ ପବିତ୍ରତମ ଦିବସ। ଏ ଦିବସ ବର୍ଷକୁ ଥରେ ଆସିଥାଏ, ସେହି ଶିବଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଇ କହିବା, ଯଜ୍ଜତ କର୍ମ କରୋମି ତତ୍ ତଦକ୍ଷିଣମ୍ ଶମ୍ଭୋ ତବାରାଧନମ୍, ପ୍ରଭୁ ମୁଁ ଯାହା କହୁଛି, ଯାହା କରୁଛି, ଯାହା ଦେଖୁଛି, ଇଏ ସବ୍ ତୁମରି ପୂଜା କହି ତାଙ୍କ ନିକଟରେ ଆମେ ନତମସ୍ତକ ହେବା, ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା।